सोमवार ठारु निखोज थिबा काफे कॉफी डे रो प्रतिष्ठाता 60 वर्षीय बीजी सिद्धार्थक मृतदेह उद्धार करा जायछि। निखोज हेबार दुई दिन पर आज कर्णाटक रो मेंगालोर स्थित नेत्रावती नदी रु मृतदेह उद्धार करा जायछि। व्यवसाय रे खेती हेउथिबा बेले बारंबार इनकम टैक्स डिपार्टमेंट रो चढ़ाव जोगु से आत्महत्या करथिबा एक चिट्ठी रु जणा पड़िछि। जाजपुर जिला सदर थाना पुलिस को मिली बड़ सफलता। बांकसाही अंचल दुई जन घरे चढ़ाऊ कर हाराहारी 65 किलोग्राम रु अधिक गंजेई जबत करिछि। कौनसी सूत्र खबर पाई पुलिस निरंजन स्वाई और नृसिंह साहू नामक दुहिंक घरे चढ़ाऊ करिथिला। सेमाने घरे गंजेई रखी जाजपुर समेत बाहर जिला को बिक्री करुथिले। पुलिस उभयंकु गिरफ करी कोर्ट चालान करिछि। गंजेई बेपार चलुवर खबर स्कूल पाखे से आईसी जी अच्छा दुष्कंत नायक गोटे स्पेशल टीम करसन दि जाता जो तुम से असाधु बेपारी गंजेई व्यवसाय कर नजर रखा तेणु काली विश्वस्त सूत्र जी आईसी दुष्कंत नायक खबर पाइले जे बंकसाही जो कोलटा अच्छी कोलथिया कोलथा गोटे गाँ अच्छी से सदर एरिया से दुई जन घरे गंजेई थी आमर एक विश्वस्त सूत्र खबर आसा पर आम एसपी डायरेक्शन एक टीम फर्मेसन कर टीम रिडिंग आम दुष्कंत नायक और स्नेहलता एस एल दुई टीम जाते। जाजपुर बिंजारपुर घटी एक अभावनीय घटना। पारिवारिक कलहर स्त्री को हत्या स्वामी गिरफ। सूचना अनुसार भाउज सहित अनैतिक संपर्क थिबा संदेह करी स्वामी दिगंबर और स्त्री रीताराणी मध्यरे प्राय समय कलह हुए। रागर वशवर्ती होई दिगंबर स्त्री रो गला काटी हत्या करी। बिंजारपुर पुलिस रो तदंत जारी। ଯାହାକୁ ମର୍ଡର କରାଯାଇଛି ତାଙ୍କର ବାପା ଗୋଟେ ରିପୋର୍ଟ କଲେ ଯିଏ ତାଙ୍କର ଝିଅ ରୀତାରାଣୀ ଦଳେଇଙ୍କୁ ତାଙ୍କର ସ୍ୱାମୀ ଯିଏ ଦିଗମ୍ବର ଦଳେଇ ଦାମୋଦର ଦଳେଇଙ୍କ ରିପୋର୍ଟ ଉପରେ କହିଲେ ଯେ ତାଙ୍କର ଜଣେ ଯିଏ ଦିଗମ୍ବର ଦଳେଇ ତାଙ୍କର ମା ତାଙ୍କର ଯାହା ଏମାନେ ସମସ୍ତେ ତାଙ୍କୁ ମର୍ଡର କରିଛନ୍ତି। ପୁଣି ଦେଖାଗଲାଣି ଡେଙ୍ଗୁ ଆତଙ୍କ। ବର୍ଷା ଦିନ ଆରମ୍ଭ ନ ହେଉଣୁ କାୟା ବିସ୍ତାର କଲାଣି ଡେଙ୍ଗୁ ଆତଙ୍କ। 12 ଜଣ ଆକ୍ରାନ୍ତ ହୋଇଛନ୍ତି ଡେଙ୍ଗୁ ରୋଗରେ। ସେମାନଙ୍କ ମଧ୍ୟରୁ 11 ଜଣ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ହୋଇଥିବା ବେଳେ ଜଣେ ହେଉଛନ୍ତି କୋରାପୁଟ ଜିଲ୍ଲାର। ସମସ୍ତ ଆକ୍ରାନ୍ତଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଉଥିବା ବେଳେ ଏକ ଡାକ୍ତରୀ ଟିମ୍ ପହଞ୍ଚି ଗ୍ରାମବାସୀଙ୍କର ରକ୍ତ ନମୁନା ସଂଗ୍ରହ କରିଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଭାଙ୍ଗିଲା ପୋଲ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ଜୁନାଗଡ଼ ବ୍ଲକ ଗୌଡ଼ ଛେଣ୍ଡିଆ କଚରାପଡ଼ା। ଯାତାୟତ ବାଧାପ୍ରାପ୍ତ, ଅଣ୍ଟାଏ ପାଣି ଡେଇଁ ଲୋକେ ଯିବା ଆସିବା କରୁଛନ୍ତି। କଚାରପଡ଼ାରୁ ଗୌଡ଼ ଛେଣ୍ଡିଆକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିଲେ ବି ପୋଲ ପାଇଁ ବାରମ୍ବାର ଗୁହାରି କଲେ ମଧ୍ୟ ପ୍ରଶାସନ ବିଭାଗୀୟ ଅଧିକାରୀ ତଥା ଜନପ୍ରତିନିଧିଙ୍କୁ ଜଣାଇଥିଲେ ବି କେହି ଶୁଣୁନଥିବାରୁ ବାରମ୍ବାର ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକର 3 ଗାଁ ଆଲପଦର ଲେଞ୍ଜିଆଗୁଡ଼ା ଘାଟବାସଲି ଆଦି ଗ୍ରାମ ଜଳବନ୍ଦୀ ଘେରରେ ରହିଛି। ଓଡ୍ରାଫ୍ ଟିମ୍ ଗ୍ରାମବାସୀଙ୍କ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘଟଣାସ୍ଥଳରେ କୋଷଗୁମୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାର ପହଞ୍ଚି ଜଳବନ୍ଦୀମାନଙ୍କୁ ବୋଟ୍ ସାହାଯ୍ୟରେ ରିଲିଫ୍ ସାମଗ୍ରୀ ପ୍ରଦାନ କରିଛନ୍ତି। ଶେଷରେ ରାଜ୍ୟସଭାରେ ପାରିତ ହୋଇଛି ବହୁଚର୍ଚ୍ଚିତ ଟ୍ରିପଲ୍ ତଲାକ ବିଲ୍। ତତ୍କାଳ ଟ୍ରିପଲ୍ ତଲାକକୁ ଦଣ୍ଡନୀୟ ଅପରାଧ ଭାବେ ବିବେଚନା କରିବାର ବ୍ୟବସ୍ଥା ଥିବା ଏହି ବିଲ୍ ଦୀର୍ଘ ଆଲୋଚନା ଏବଂ ବହୁ କଳ୍ପନା ଜଳ୍ପନା ପରେ 984 ଭୋଟରେ ପାରିତ ହୋଇଛି। ବିଲ୍ ପାରିତ ହେବା ପରେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଥିଲେ, ଆଜିର ଦିନ ଏକ ଐତିହାସିକ ଦିନ, ଏହା ଏକ ବଦଳୁଥିବା ନୂଆ ଭାରତର ଆରମ୍ଭ।